ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦୁଇ ଜୀବନ ହାନି। ବେପାରୁଆ ଗାଡ଼ି ଚାଳନା ପାଇଁ ଦୁଇଟି ଜୀବନ ହାନି। ସ୍କର୍ପିଓ ଚକାତଳେ ଆଦର୍ଶ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍କୁଟିଟି ଭାଙ୍ଗି ଚୁର୍ମାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର କୁପାରୀଠାରେ ଘଟିଛି ଏକ ଅଘଟଣ। ଗତ 5 ତାରିଖ ଦିନ ଗୋବିନ୍ଦଜୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ତାଙ୍କର ସ୍କୁଟିରେ ଯାଉଥିବା ସମୟରେ କୁପାରୀ ରାସ୍ତାର ସାଇ ସେବା ସଦନ ସମ୍ମୁଖରେ ଏକ ସ୍କର୍ପିଓ ଗାଡ଼ି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଗଣେଶ ଚନ୍ଦ୍ର ରାଉତଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିରେ ଥିବା ଗଣେଶ ଚନ୍ଦ୍ରଙ୍କ ସହ ଅନ୍ୟ ଜଣେ ତାଙ୍କ ନିଜ ଗାଁର ଲୋକ ରବୀନ୍ଦ୍ର ବେହେରାଙ୍କ ସହ କୁପାରୀ ଆସୁଥିଲେ। ସ୍କର୍ପିଓ ଆଘାତରେ ଘଟଣାସ୍ଥଳରେ ଗଣେଶ ଚନ୍ଦ୍ରଙ୍କର ଅକାଳ ବିୟୋଗ ଘଟିଥିବା ବେଳେ ରବୀନ୍ଦ୍ର ବେହେରାଙ୍କୁ କଟକ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ସ୍କର୍ପିଓ ଚାଳନା ଚିନ୍ମୟ ମହାପାତ୍ରଙ୍କର ବେପାରୁଆ ଗାଡ଼ି ଚାଳନା ପାଇଁ ଏଭଳି ଅଘଟଣ ଘଟିଯାଇଛି ବୋଲି ପ୍ରକାଶ ଦର୍ଶକଙ୍କ ଠାରୁ ଶୁଣାଯାଉଛି। ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।